କୋରୋନା ସଂକ୍ରମଣ କୁ हर हालत ରେ ରୋକିବା। इससे पहले भी ଇ କଥା ଆଲୋଚନା ହେଉଛି। ଆଜିଠୁ 2 ଦିନ ପହଲେ ବି ପ୍ରଧାନମନ୍ତ୍ରୀ ଜୀ ବି ଦେଶର ନାମ ହିତ କରି ସମ୍ବୋଧନ କରି ସମସ୍ତଙ୍କୁ, ସମସ୍ତ ଦେଶବାସୀଙ୍କୁ ଅପିଲ କରି କହିଥିଲେ, ଭିଡ଼ ଜାଗାରେ ଯାଆନ୍ତୁ ନାହିଁ, କିଛି ବି ପ୍ରକାରର ପବ୍ଲିକ ଗାଇଡଲାଇନ କୁ ରୋକିବା ଲାଗି ପୁଣି ଦେଶକୁ ଆହ୍ୱାନ କରିଥିଲେ। ଆଜି ଆମର ଇଣ୍ଡିଆରେ ଷ୍ଟେଜ 2 ରେ ଅଛି। अगर ଆମେ ଇ କୋରୋନା ସଂକ୍ରମଣକୁ ରୋକିପାରିବା, ତାହେଲେ ଆମର ଦୁନିଆର ଆମ୍ଭମାନଙ୍କୁ, ଆମ ମାନଙ୍କ ଯୋଉ ଛୁଆମାନଙ୍କ ପାଇଁ ଏକ ମେସେଜ ରହିଯିବ। इस କୋରୋନା ଭୂତାଣୁକୁ ଡରିବାର ଦରକାର ନାହିଁ, ବଲ୍କି ଇଟା ଆମର ଲାଗି ଚୁନୌତି ଆଏ ଏବଂ ଆମ ସମସ୍ତଙ୍କୁ ଲଢିବାକୁ ପଡିବ। ଆମ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀଙ୍କ କଥାରେ ମାନିବାକୁ ପଡିବ, କାହିଁକି ନା ଏବେ ଓଡିଶାରେ କେତେ ଲୋକ ଅଛନ୍ତି, ଏହି କଥା ମାନୁନାହାନ୍ତି। ଏବେ ଆମ ଓଡିଶାରେ ସବୁ ଜିଲ୍ଲାରେ ଏହି କୋରୋନା ଭାଇରସ ଦେଖାଗଲାଣି। ତ ଓଡିଶାରେ ବହୁତ ଲୋକ ବାହାରେ କାମ କରୁଛନ୍ତି। ତ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ କି ସେମାନେ ସେଇଠାରେ ହିଁ ରହିଯାଆନ୍ତୁ, କାହିଁକି ନା କୋରୋନା ଭାଇରସ ଏକ ଜାଗାରୁ ଅନ୍ୟ ଜାଗାକୁ ଇ ବସ୍ତୁ ଉପରେ ହିଁ ବସିକି ଯାଏ। ତ ଆପଣ ମାନେ ନିଜ ନିଜ ଗାଁ ବିଷୟରେ ଭାବନ୍ତୁ ଆଉ ଆପଣ ଭାବନ୍ତୁ କି ମୁଁ ମୋ ଛୁଆ ମାନଙ୍କ ପାଇଁ କଣ ଛାଣିକି ଯାଉଛି। ଦେଖନ୍ତୁ ବନ୍ଧୁଗଣ, ଆପଣ ମାନେ ଟାଉନ ଠି ରହୁଛନ୍ତି, ଯେଉଁମାନଙ୍କ ପାଇଁ ଆପଣ ମାନେ ଯାହା ପାଖରେ କାମ କରୁଛନ୍ତି, ସେମାନେ ସବୁ ବାହାରେ ପରଫ୍ୟୁମ, ବାହାର ଜିନିଷ ସବୁ ୟୁଜ କରୁଛନ୍ତି। ତ ସେଇଥିରେ କୋରୋନା ଭୂତାଣୁ ଆସିଯାଉଛି ଆଉ ସେଇଥିରୁ ଆପଣ ମାନଙ୍କୁ ପଶିକି ଆମ ଗାଁ ମାନଙ୍କରେ ଆସିଗଲାଣି। ତ ଆମେ ସମସ୍ତେ ଆପଣ ମାନଙ୍କୁ ରିକ୍ୱେଷ୍ଟ କରି କହୁଛୁ କି ପ୍ଲିଜ ଆପଣ ମାନେ ଗାଁକୁ ଆସନ୍ତୁ ନାହିଁ। ଯେଉଁଠାରେ ଅଛନ୍ତି, ସେଇଠାରେ ହିଁ ରହିଯାଆନ୍ତୁ, ସେଇଠାରେ ହିଁ ଆପଣ ମାନେ ଚିକିତ୍ସା କରନ୍ତୁ। ଆଉ ଚିକିତ୍ସା କରିବା ଲାଗି ଆପଣ ଏବେ ବି ବେଶୀ ଟଙ୍କା ପଇସାର ଖର୍ଚ୍ଚ ହଉନି। ତ ଫ୍ରିରେ ସବୁ ଜାଗାରେ ଗଭର୍ଣମେଣ୍ଟ ଆନାଉନ୍ସ କରିଦେଲାଣି। ତ ପ୍ଲିଜ ଆପଣ ମାନେ ସେଇଟାରେ ହିଁ ଚିକିତ୍ସା କରାନ୍ତୁ। ଆଉ ଏବେ ବି କେତେକ ଜିଲ୍ଲାରେ ଆମେ ଦେଖୁଛୁ କି ମଜଦୁର ମାନେ ହୋଇଗଲେଣି ଆଉ ଡ୍ରାଇଭର ମାନେ ହୋଇଗଲେଣି, କେତେ ଲୋକ ଏବେ ବି ଟ୍ରାଭେଲିଂ ବନ୍ଦ କରୁନାହାନ୍ତି, ଭିଡ କମ କରୁନାହାନ୍ତି। ତ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ କି ଆପଣ ମାନେ ଭିଡ କମ କରନ୍ତୁ ଏବଂ ଆମେ ଭାବିବା କି ଆମେ ଆଗଲା ଯୋଉ ପିଢି ଆସୁଛି, ଫ୍ୟୁଚର, ସେଥିପାଇଁ ଆମେ କଣ ଛାଣିକି ଯାଉଛି? ଏଇ କୋରୋନା ଭୂତାଣୁ ଛାଣିକି ଯିବା ନା ଏଇ କୋରୋନା ଭୂତାଣୁକୁ ଆମେ ସାଙ୍ଗି ସମସ୍ତେ ମିଶି ଏଇ କୋରୋନା ଉପରେ ଲଢିବା? ତ ବନ୍ଧୁଗଣ, ଆପଣ ମାନେ ଟିକେ ଧ୍ୟାନ ଦିଅନ୍ତୁ ଆପଣଙ୍କ ଯୋଉ ପିଲାମାନଙ୍କ ପାଇଁ, ଆପଣ ଫ୍ୟୁଚର ପାଇଁ। ଠିକ ଅଛି, ଆମେ କଣ ଛାଡିକି ଯାଉଛେ?